नमस्कार अर्गसर वितर्क को आपनको स्वागत करुछि मु दुर्गा आशीष। चासिंको पैसा रे बाबूंको सौक अर्थात चासिंको टंका, किंतु बाबू एवं जणे हेउछंती समवाय कोऑपरेटिव बैंक रो तत्कालीन सभापति एवं तत्कालीन मैनेजिंग डायरेक्टर जी अछंती, से माने किभली बाहर को जाइछंती, कौनसी सरकारी नीति नियम पाळी नाहंती, अनुमति नै नाहंती, किंतु जाइकी विदेश रे भ्रमण करिछंती, विदेश रे शौक करिछंती एवं एथि पई 10.5 लाख टंका खर्च करिछंती। पूरा रिपोर्ट टी कोन आसंत, प्रथमे रिपोर्ट उपरे नजर पकाइबा, तापरे वितर्क को आगो बढाइबा। चासिंक टंका रे बाबू को विदेश बुला, समवय रजिस्ट्रार को बिना अनुमति रे जाइतिले विदेश, सरकारी नियम को खातिर न करी गरीब चासिंग को टंकारे करिछंती मौज, विदेश भ्रमण रे खर्च होइछे 10,44,000 टंका, राज्य समवाय बैंक रु पुणी आसिला महा दुर्नीतिर सांघातिक अभियोग। थरे नजर पकांतु केमिति पानी भली खर्च होइछे गरीब चासिंग को टंका। राज्य समवाय बैंक रे चासिंग को टंकारे चलिथिला मस्ती। तत्कालीन ओडिशा राज्य समवाय बैंक रो सभापति अक्षय कुमार महंती व तत्कालीन परिचालना निर्देशक तुषार कांति पंडा 2017-18 रे करिथिले विदेश भ्रमण, आउ एही विदेश बुला पई दुई अधिकारी खर्च करिछंती 10,44,000 टंका। दुर्भाग्य एथि पई दुई अधिकारी रजिस्ट्रार ऑफ कोऑपरेटिव सोसाइटीज पक्षरो आगुआ अनुमोदन नै नथिले, जेतेबेळे कि कोनोसी भी विदेश गस्त पूर्वरु रजिस्ट्रार ऑफ कोऑपरेटिव सोसाइटी को आगुआ अनुमोदनर आवश्यकता पड़िथाय। एने 2003 अगस्त 16 रे रजिस्ट्रार ऑफ कोऑपरेटिव सोसाइटी पक्षरु एक स्वतंत्र सर्कुलर मध्य जारी करा जायथला, जदि गस्त पूर्वरु कोनोसी अधिकारी रजिस्ट्रार को आगुआ अनुमोदन नै नथिबे तबे विदेश गस्त पई सरकारी टंका खर्च करि परिबे नाही बोली सर्कुलर रे स्पष्ट उल्लेख रहिछि। तेणु समवाय बैंक रो विभिन्न खर्च को नहीं ऑडिट बेले विदेश गस्तर खर्च उपरे आपत्ति उठिथिला, सेतिपई 2019 रे तत्कालीन रजिस्टर दुई अधिकारी को विदेश गस्त बाबद को होइतिबा खर्चर बिल को अनुमोदन दे नथिले एवं सही टंका को दुई अधिकारी को थारु आदाय करबा पई निर्देश देथिले। हेले आश्चर्यर विषय, वर्तमान रजिस्ट्रार 2020 जुलाई 13 रे 2017-18 रो विदेश गस्त बिल को पोस्ट फैक्टर अप्रूवल नारे अनुमोदन कर देछते, तांकर क्षमता नाही पोस्ट फैक्टर अप्रूवल करिवार एवं सर्वोपरि कोऑपरेटिव आइन रे कोनोसी जगह रे कहि नाही जे पोस्ट फैक्टर अप्रूवल करिवे रजिस्टर एवं ये पूरापूरी दुर्नीति रे बुडीकिरी अछंती, जे तांक विरुद्ध रे कार्यानुष्ठान ग्रहण करिवा दरकार एवं तांक विरुद्ध रे फौजदारी मकदमा मध्य करिवा दरकार एवं विभिन्न समय रे जो मानको अपॉइंटमेंट करिछंती विदाउट रूल रेगुलेशन ने अपॉइंटमेंट करिकिरी लक्षाधिक टंका दरमा संपर्क में 2019 मसीहा 26 जुलाई में ओडिशा लोकायुक्त निकट में अभियोग मामलार तदंत करी रिपोर्ट प्रदान करने को विजिलेंस को निर्देश देते लोकायुक्त, तेणु लोकायुक्त ने मामला की विचाराधीन रही। एभली स्थित समवाय रजिस्ट्रार किभली विदेश गस्त खर्च अनुमोदन कले ताकु नै प्रश्न उठाइछंती सुब्रत नंद, तांको विरुद्ध रे राज्य सरकार तुरंत क्राइम ब्रांच इंक्वायरी करिवा दरकार एवं ओडिशा स्टेट कोऑपरेटिव बैंक को वर्तमान पूरा आसी पहुंची आउ के दिन पर कोऑपरेटिव बैंक बंद हो, कारण कोऑपरेटिव बैंक रो जो अवस्था से अवस्था रे जो मान सभापति हो चेंजिंग डायरेक्टर होचंती से माने कोन करचंती लोकों को पैसा रे अयस करचंती, चासी मान को पैसा रे अयस करचंती एवं से अधिकारी जे वर्तमान ए सब कार्यक्रम करचंती सभापति तांको विरुद्ध रे मध्य कार्यानुष्ठान आवश्यकता रही। तेणु निजुक बंचिया पई गा बतान स्टेट कोऑपरेटिव बैंक रे जे सभापति से बतान कहिछंती हां दुर्नीति होउछि आर तदन हबत कर, जदि दुर्नीति तदन हबत कर तमे एदिन हला करथुले कोन, तमे आ पर केतेटा तदन ऑर्डर करिछ, केतेटा विजिलेंस रे इंक्वायरी करिछ, केतेर जन अफसर को दुर्नीति तद अफसर दे एक्शन नैछ किछि करिना, तनो एथरो जणिया बोलुछ वर्तमान जे ये नवीन पटनायक सरकार रे जो चाषी कथा कहीकि गोटे पटे चाषी को मिछ कहीकि कालिया योजना टंका देकर चाषी के एक्सप्लोर कले आ गोटे पटे चाषी आसुवा ऋण टंका को मध्य भी माने कोटी टंका लूट करके खाइले। प्रश्न उठुछि 2019 रे थिबा रजिस्टर विदेश गस्त बाबत को होइतिबा खर्चर बिल को अनुमोदन करिनथिबा बळे वर्तमान रो रजिस्टर अनुमोदन देले केमिति, लोकायुक्त निकट में मामला विचाराधीन चलता बेले अनुमोदन है केमिति, बड़ बड़िया मिसे मामला को चापी देवा को चाहूना तो
भुवनेश्वर कैमरा पर्सन संजीव प्रदीप्त महापात्र रिपोर्ट दर्गस्टेन। चासिंग का पैसा रे विदेश गले मौज कले एवं चासिंग को धोखा ये राज्य सरकार करो धोखा चासिंग को पाई ऋण पाई जो टंका रहुची सेथिरे बाबू जाउछंती बुलीवा पाई एथिरे के अछंती ओडिसा समबा बैंक रा तत्कालीन सभापति अखय महंती एवं तत्कालीन परिचालन निर्देशक तुषारकांति पंडा 2017-18 रे घटना सामना को आसी आलोचना आरंभ करिया मसे शामिल हेछंती आईएनजीबी सुक्त सुब्रत नंद नवनिर्माण कृषक संगठन सुक्त दुर्गा प्रसाद दास एवं चासी नेता सुक्त चंद्रशेखर पंडा अछंती संबलपुर। सुक्त नंद आपन कोठारु आरंभ करिया पई चाहिबी चासी को पैसा रे बाबू सौक करुछंती एक्शन तो होउनी बरंग तांका बिल को एबे पास कर दिया गला ये तो बड़ सांघातिक कथा। चाषी पैसा को खर्च किभली भाव में करें गोटे गाइडलाइन अच्छी राज्य समवाय बैंक रे वर्तमान यही दुर्नीतिग्रस्त दुई अफिसर जड़े हूँ समवाय बैंक सभापति जिकि अनुगुल सेंट्रल कोऑपरेटिव बैंक रु इलेक्टेड होकर राज्य समवाय बैंक सभापति होती पांचटा राष्ट्र गले बुलवा को बिना अनुमोदन एवं परवर्ती अवस्था रे तांकर से पैसा को नदेवाप 2019 मसीह तत्कालीन रजिस्टर मना कले कि 2020 मसीह ये जो रजिस्टर थे जे कि 31 जुलाई रे अवसर ने तार ठीक 8-15 दिन पूर्व आपको आप्रुवाल करदे आ गोटे कथा देखु लोकायत पाखे ए संपर्क में अभोग है लोकायत ताकू विचाराधीन करुँचा लोकायत भिजिलेंस को मागिंटे संपर्क में कौन अच्छी तथ्य दवापी जितेबाला लोकायुक्त राज्य संपर्क में मामलार विचार करें जड़े रजिस्टर कोई उपाय टंका को से आप्रुव कले भी गोटे मुख्य कथा वर्तमान होपर आउ गोटे कथा देखु कालिया योजना रे समग्र राज्य रे 20 कोटी टंका केवल खर्च करा जाएगी पोस्टर बैनर मारे एवं ये पोस्टर बैनर जो मराई अनुगुल सेंट्रल कोऑपरेटिव बैंक जी सभापति सी 3 कोटी टंका खर्च कर ढेंकानाल एवं अनुगुल रे केवल फ्लेक्स बैनर मारे चासी को पैसा को लेकर विदेश गस्त करिबा चासी को पैसा को अरिलुट करिबा सर्वोपरि किसान क्रेडिट कार्ड रे जाली कार्ड करिबा 800 कोटी टंकार दुर्नीति करिबा विभिन्न समय रे जो अपॉइंटमेंट देइछंती से अपॉइंटमेंट रे भी दुर्नीति हेछि एवं परवर्ती अवस्था रे माने चासी को पई विदेश जाइथिले ना ये बुलिया पई जाइथिले माने जाइले पर्सनाली बुलवापी सौक करने मौज मसलिज करने चासी ओडिशा रे आत्महत्या करुछंती चासी माने ऋण पाउनांती समवाय बैंक विभिन्न जिले रे वर्तमान बुड़ीवा को बसलाणी किंतु राज्य समवाय बैंक रे जे सभापति जे कि मैनेजिंग डायरेक्टर जहां कर कि अप्रूवल हेतला विभिन्न समय रे अवसर ग्रहण कला परे मध्य राज्य सरकार तांकु 64 वर्ष पर्यंत सेठी बसैतिले 6 मास वर्ष लेखा अपॉइंटमेंट बढ़ई बढ़ईकिरी एवं एई दुई जण अधिकारी जाइतिले तांकर बुलीबा पई निजर बुलवापी कौन पर साधारण पैसा खर्च हम एवं स्टेट कोऑपरेटिव बैंक पैसा को भरणा कर पैसा एवं स्टेट कोऑपरेटिव बैंक तार भरणा कर भरणा करथमें जे रजिस्टर थे से मना कले कि आप्रुवाल मिल जाइए सीधा सड़क जावा सुक्त दुर्गा प्रसाद दास अच्छा चाषी पैसा ये मौज आज्ञा चाषी एवं चासी ना रे केवल भोट चलची चासी ना रे केवल राज्य चलची किंतु चासी किछि पाए सेइथि लागि चासी बारंबार गरीब भूली जीवा उचित नुहे मु समस्तनको आउची ए जो बैंक मोबाइल बैंक ए बैंक कहार कहा पैसा रे हेनी एटा चासी रो अंशधन पैसा रे होउची करेक्ट तनु जेते बेले भी चासी रो काम होउनी ए आपण देखिबे प्रत्येक समवाय बैंक प्रति मंडीर अवस्था कौन आज इनफ्रास्ट्रक्चर नाही धान रखिया पई जगह नाही ऑफिस चलिया पई जगह नाही इनफ्रास्ट्रक्चर नाही से समय रे आपण कौन देखिया पई पांच पांचटा विदेश बुलिया पई जाईथिले कौन देखुथिले कौन तापर तर्जमा कले आर सुफल चासी कौन पाइला ओडिसार चासी आर सुफल कौन पाइला आपण देखिबे आज ए कथा सूचना अधिकार कर्मी जणे आनिचंती बोली एवं आपण को भलिया चैनल आकु गुरुत्वर सह देखौछि आउ अलग चैनल देखते सुशांत केमती मरीगला देखा ओडिशा रेड हेडिंग चैनल
ତାକୁ ଦେଖଉଥିଲା ବେଳେ ଓଡ଼ିଶାରେ କୋଟି କୋଟି ଟଙ୍କାର ଦୁର୍ନୀତି, କେବଳ ଚାଷୀ ନାଁରେ ବାଟ ମାରଣା, ମଣ୍ଡି ଦେଖନ୍ତୁ କୋଉଭଳି ଅବ୍ୟବସ୍ଥା, କୋଉଭଳି ଭାବରେ ଇନପୁଟ ସବସିଡି ଲୋକଙ୍କୁ ମିଳିପାରୁନି, କୋଉଭଳି ଭାବରେ ଇନ୍ସୁରାନ୍ସ ପଇସାକୁ ଖାଇଯାଉଛନ୍ତି। ଆଜି ସମବାୟ ବ୍ୟାଙ୍କରେ ଘୋଟାଲା ଚାଲିଛି, ପଇସା ସାଧାରଣ ଚାଷୀ ସେ ପଇସା ପାଇପାରୁନି। ସେ ଜାଗାରେ ଦେଖିବେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, କିଏ କରୁଛି, ଆର ତଦନ୍ତ କିଏ କରିବ। ଆଜି ଯେତେବେଳେ ଧରା ପଡିଲେ କହିଲେ ତଦନ୍ତ ହବା ଉଚିତ, ବଡ ବଡିଆ ଅଫିସର ଖସିବା ପାଇଁ କହୁଛନ୍ତି ତଦନ୍ତ ହବା ଉଚିତ, କିଏ ତଦନ୍ତ କରିବ। ଆଜି ଲୋକାୟୁକ୍ତ ଅର୍ଡର ଦେଇଛି, ସେଥିଲାଗି ଆଜି ଲୋକାୟୁକ୍ତକୁ ଗଲା ପରେ ଆଜି ଲୋକାୟୁକ୍ତ କହିଛି ଯେ ଭିଜିଲାନ୍ସ ଆର ତଦନ୍ତ କରୁ। ଆମର ଆଶା ଏପର୍ଯ୍ୟନ୍ତ କୋଉଦିନ ଆଜ୍ଞା ଏ ତଦନ୍ତ କେବଳ ପାଣିର ଗାର, ନବୀନ ପଟ୍ଟନାୟକର 22 ବର୍ଷ ସରକାରରେ ପ୍ରତ୍ୟେକ ତଦନ୍ତ ଆଜି ପର୍ଯ୍ୟନ୍ତ ଗୋଟିଏ ତଦନ୍ତର ରିପୋର୍ଟ କିଛି ପରିପ୍ରକାଶ ହେଇନି। ତେଣୁ ଏ ତଦନ୍ତ ବି କୁଆଡେ ଯିବ ଆମେ ଜାଣିନୁ, କିନ୍ତୁ କହିବା ପାଇଁ ଚାହୁଁଛି ଏ ଚାଷୀର ଲୁହର ପଇସା, ଚାଷୀର ଝାଳ ଭୁଆର ଧାନର ପଇସା, ଇଏ ବୁଡ଼ିବାକୁ ଇଏ ତୁମେ ବୁଡ଼ିଯିବ। ଏ କଥା ମନେ ରଖ, ଆପଣ ମାନେ ଯେତେ ଭୁଆ ବୁଲାଉଛନ୍ତି ବୁଲନ୍ତୁ, ଏ ସରକାର କେବଳ ନିର୍ବାଚନୀ ବୈତରଣୀ କେମିତି ପାର କରେ ସାର କହୁଥିଲେ ଟିକେ ପୂର୍ବରୁ, ମୁଁ ସମର୍ଥନ କରୁଛି, ଏ ସରକାର କେବଳ ନିର୍ବାଚନୀ ବୈତରଣୀ କୋଉଭଳି ଭାବରେ ପାର କରାଯାଏ ଭଲ ଭଲ କାଳିଆ ଯୋଜନାରେ କୋଟି କୋଟି ଟଙ୍କା ଉଡେଇଲେ, କହିଲେ କଣ ନା ଆମେ ନବୀନ ବାବୁ ବଞ୍ଚିତ ବ୍ୟାଙ୍କ ଯୋଜନା ବନ୍ଦ ହବ, ନବୀନ ବାବୁ କହିଲେ ମୁଁ ବଞ୍ଚିତ ବ୍ୟାଙ୍କ ଯୋଜନା ଚାଲିବ। ନବୀନ ବାବୁ ଆପଣ ଅଛନ୍ତି, ନୋଟିସ ଲାଗୁଛି, ଯୋଉ ନୋଟିସ ଲାଗୁଛି ସେ ସରକାରୀ ଅଫିସରଙ୍କୁ ଆପଣ ସସ୍ପେଣ୍ଡ କଲେଣି କି? ଏଇଠି ଆଲୋଚନା ହଉଥିଲା ଆଜ୍ଞା 5 ଦିନ ପୂର୍ବରୁ, ସେ ସରକାରୀ ଅଫିସର ଯିଏ ଅଯୋଗ୍ୟ ଲୋକକୁ ଦେଇଛନ୍ତି ସିଏ ସସ୍ପେଣ୍ଡ ହବା ଦରକାର, ଅଯୋଗ୍ୟ ଚାଷୀ ପଇସା ଫେରେଇବା ଦରକାର। ଯୋଉଠି ଦାମବାବୁ ଭଳିଆ ପୂର୍ବତନ ମନ୍ତ୍ରୀ କହୁଥିଲେ ଚାଷୀ ନେଇକିରି ପଇସା ମଦ ପିଇ ଚାଷୀ ଝିଅ ଦଉଛି, କରି ତ ଦଉଛି, ଆପଣ ଦେଇଥିଲେ କାହିଁକି ତାକୁ, କଣ ପାଇଁ ଦେଇଥିଲେ? କାରଣ ଲୋଭାନ୍ୱିତ କରିକିରି, ଲୋଭ ଲୋଭ ଦେଖେଇକିରି ଭୋଟ ହାସିଲ କରିବା ପାଇଁ, ଆଉ କିଛି ନୁହେଁ। ଓକେ, ଭୋଟ ହାତେଇବା ପାଇଁ ଲୋଭ ଦେଖାଯାଉଛି, ଚାଷୀଙ୍କୁ ୟୁଜ କରାଯାଉଛି, କେବଳ ସେମାନେ ମୋହରା ହଉଛନ୍ତି। ଚନ୍ଦ୍ରଶେଖର ପଣ୍ଡା ଅଛନ୍ତି ଚାଷୀ ନେତା ସମ୍ବଲପୁରରୁ, ଶ୍ରୀଯୁକ୍ତ ପଣ୍ଡା, ଦି ଜଣ ଗଲେ, ଜଣେ ହେଉଛନ୍ତି ଅକ୍ଷୟ ମହାନ୍ତି ଯିଏ ହେଉଛନ୍ତି ସମବାୟ ବ୍ୟାଙ୍କର ସଭାପତି, ସେତେବେଳେ ସଭାପତି, ଆଉ ଜଣେ ହେଉଛନ୍ତି ପରିଚାଳନା ନିର୍ଦ୍ଦେଶକ ତୁଷାର କାନ୍ତି ପଣ୍ଡା। ଏମାନେ ଗଲେ ବୁଲିବା ପାଇଁ, ଗଲେ ଆସିକି କହୁଛନ୍ତି ଷ୍ଟେଟ କୋଅପରେଟିଭ ଫଣ୍ଡରୁ ପଇସା ଦିଆଯାଉ, ସେତେବେଳେ ରେଜିଷ୍ଟ୍ରାର ମନା କରାଗଲା, ରେଜିଷ୍ଟ୍ରାର ମନା କରିଦେଲେ, କିନ୍ତୁ ଏବେ ଆପ୍ରୁଭାଲ ହେଇଗଲା, ମାନେ ମିଳିମିଶି ଏତେ ଗୋଟେ ଘୋଟାଲା। କେଉଁ ଆଧାରରେ ଯାଇଥିଲେ ଚାଷୀଙ୍କ ପାଇଁ ବୁଲିବାକୁ, ଚାଷୀଙ୍କ ପାଇଁ ବିଦେଶ ଯାଇଥିଲେ ନା ବୁଲିବା ପାଇଁ ଯାଇଥିଲେ? ଜଣେ ଡାଇରେକ୍ଟର କିମ୍ବା ସଭାପତି କି ଯେକୌଣସି ଗୋଟେ ଡାଇରେକ୍ଟର, ସେ ଯଦି ଯୋଉ ଜାଗାକୁ ବି ଯିବେ, ସେଇ ତାଙ୍କର ସମିତି ମାଧ୍ୟମରେ ପ୍ରଥମରେ ରିଜୁଲ୍ୟୁସନ ହବ, ଖର୍ଚ୍ଚକୁ ଅନୁମୋଦନ କରାଯିବ, ତାପରେ ସେମାନେ ଯିବା କଥା। ସେମାନେ ବୁଲିଗଲେ ନା କଣ, ରାଜନୈତିକ ଦଳର ବ୍ୟକ୍ତି ସେମାନେ ରାଜନୈତିକ କାର୍ଯ୍ୟ ପାଇଁ ଗଲେ, କି ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ସେଇ ଅର୍ଥ ଲାଗୁ କରାଯାଇ ନାହିଁ ତ? କରେକ୍ଟ, ଇଏ ତ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ଯୋଗାଯୋଗ ହେଇପାରୁନି, ଆମେ ଆସିବୁ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ପାଖକୁ ଆସୁଛି, ଯାହା ଆପଣ ସୂଚନା ଦେଉଥିଲେ, ଯାହା ଆମ ପାଖରେ ତଥ୍ୟ ରହିଛି ଯେ ସେତେବେଳର ରେଜିଷ୍ଟ୍ରାର ଏହାକୁ ଆପ୍ରୁଭାଲ ଦେଇନଥିଲେ, କିନ୍ତୁ ଏବେର ରେଜିଷ୍ଟ୍ରାର ଆପ୍ରୁଭାଲ ଦେଇଦେଇଛନ୍ତି। କେଉଁ ଆଧାରରେ ଦେଲେ? ଏଇ ଯେଉଁ ଟଙ୍କା ଖର୍ଚ୍ଚ ହେଇଛି, ଏ କ'ଣ ଚାଷୀଙ୍କ ପାଇଁ ଏ ଟଙ୍କା ଖର୍ଚ୍ଚ ହେଇଛି? ଜଣେ ବ୍ୟକ୍ତିଗତ ଭାବେ ବୁଲିବା ପାଇଁ ଯିବେ, ବିଦେଶ ଭ୍ରମଣ କରିବେ, ଠିକ୍ ଅଛି, ସେ ଯାଆନ୍ତୁ, କିନ୍ତୁ ତାକୁ ଓଡ଼ିଶା ଷ୍ଟେଟ କୋଅପରେଟିଭ ବ୍ୟାଙ୍କ କାହିଁକି ଭରଣା କରିବ? ନାବାର୍ଡ, ନାବାର୍ଡ ଯିଏ ପଇସା ଦିଏ ରାଜ୍ୟର ସମବାୟ ବ୍ୟାଙ୍କକୁ, ସେ ବି ତାର ଅଡିଟ୍ ରିପୋର୍ଟରେ ଏହାକୁ ଅବଜେକ୍ସନ କଲା, କହିଲା ଏ ପଇସାକୁ ଦିଆଯାଇପାରିବ ନାହିଁ। କିନ୍ତୁ ବର୍ତ୍ତମାନର ରେଜିଷ୍ଟର ଯେଉଁ ଅର୍ଡ଼ର କରିଛନ୍ତି ସେଥିରେ ଲେଖିଛନ୍ତି ଯେ ଆକୁ ଆପ୍ରୁଭାଲ ଦେଲେ, କିନ୍ତୁ ଆଗକୁ ଭବିଷ୍ୟତରେ ଯେଉଁମାନେ ଯିବେ ସେମାନେ ସରକାରଙ୍କ ଠାରୁ ଆପ୍ରୁଭାଲ ନେବେ। ତାମାନେ ବୁଝିପାରନ୍ତୁ ଯେ ଏଭଳି ଗୋଟାଏ ଦୁର୍ନୀତି ହେଲା ପରେ, ଏତେ ଟଙ୍କାର ଦୁର୍ନୀତିକୁ ନାବାର୍ଡ଼ ଧରିଲା ପରେ, ଏଜି ଅଡିଟ୍ ତାକୁ ଅବଜେକ୍ସନ କଲା ପରେ, ତତ୍କାଳୀନ ଯିଏ ରେଜିଷ୍ଟର ଥିଲେ ତାକୁ ବି ମନା କଲା ପରେ, ବର୍ତ୍ତମାନର ରେଜିଷ୍ଟର ତାକୁ ଦେଇଦେଲେ।
ଆପଣ ଦେଖନ୍ତୁ ଯେ ଚାଷୀମାନଙ୍କର ପଇସା ଯେଉଁମାନେ ଆଜି କାଳିଆ ଯୋଜନାରେ ଯେଉଁ ଟଙ୍କା ଯାଇଛି ସେ ଟଙ୍କା ଭୁଲ ଯାଇଛି ବୋଲି ଚାଷୀମାନଙ୍କ ନାଁରେ କେସ୍ କରିବା ପାଇଁକି ସରକାର ନୋଟିସ୍ କରୁଛନ୍ତି, କିନ୍ତୁ ସମବାୟ ବ୍ୟାଙ୍କର ପଇସାକୁ ନେଇକରି ଅଫିସରମାନେ ଗଲେ ମଉଜ ମଜଲିସ୍ କଲେ, ରାଜ୍ୟ ସମବାୟ ବ୍ୟାଙ୍କର ଯିଏ ସଭାପତି ଥିଲେ ସେ ଗଲେ ବୁଲିଲେ ଏବଂ ବୁଲିକରି ଆସିଲା ପରେ ବିଲ୍ ଦେଲେ, ତାକୁ ବିଲ୍କୁ ରେଗୁଲାରାଇଜ୍ କରିଦେଲେ ବର୍ତ୍ତମାନର ରେଜିଷ୍ଟର। ଆପଣ ଦେଖନ୍ତୁ ଲୋକାୟୁକ୍ତର କେସ୍ ଅଛି, କେସ୍ ବର୍ତ୍ତମାନ ସବଜେକ୍ଟିଭ୍ ଥିଲା ବେଳେ ରେଜିଷ୍ଟର କ'ଣ ଲୋକାୟୁକ୍ତ ଉପରେ? ରେଜିଷ୍ଟରଙ୍କର କ୍ଷମତା କେଉଁଠି ଆସିଲା ଯେ ଲୋକାୟୁକ୍ତରେ ଯେଉଁଠି କେସ୍ ଅଛି ସେଠି 8 ଧାରାରେ ଯେଉଁଠି ପିଟିସନ୍ ଦିଆଯାଇଛି ସେଠି ବି ବିଦେଶ ଗସ୍ତ କଥା ଅଛି, ରାଜ୍ୟ ସମବାୟ ବ୍ୟାଙ୍କର ବିଭିନ୍ନ ଦୁର୍ନୀତି କଥା ବି ଏଥିରେ ଅଛି, ଆପଏଣ୍ଟମେଣ୍ଟ କଥା, 800 ଟଙ୍କାର ଆପଣଙ୍କର କିସାନ କ୍ରେଡ଼ିଟ୍ କଥା, ବିଭିନ୍ନ ଜାଗାରେ ଯେଉଁ ଆପଣଙ୍କର କାଳିଆ ଯୋଜନା ନାଁରେ ସମଗ୍ର ରାଜ୍ୟରେ 20 ଟଙ୍କା କେବଳ ଫ୍ଲେକ୍ସ ବ୍ୟାନର ମାରିକିରି ଏମାନେ ଖର୍ଚ୍ଚ କରିଛନ୍ତି ଏବଂ ଏ ପଇସାକୁ ସେମାନେ ଆତ୍ମସାତ କରୁଛନ୍ତି। ଲୋକାୟୁକ୍ତ ବିଭିନ୍ନ ଅଭିଯୋଗର ଯେତେବେଳେ ଶୁଣାଣି କରିକିରି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଏଭଳି ପରିସ୍ଥିତିରେ ଜଣେ ରେଜିଷ୍ଟର ତାଙ୍କର ଚାକିରି କାଳ ସରିବା ପୂର୍ବରୁ ଏଭଳି ଯେଉଁ ଗୋଟେ ଆଦେଶନାମା ଦେଇଛନ୍ତି, ତା ମାନେ ଜଣାପଡ଼ୁଛି ଯେ ରାଜ୍ୟ ସରକାର ପୁରାପୁରି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ଏଠି ଅଫିସରମାନେ ଯେତେବେଳେ ଯାହା ଚାହିଁବେ ତାହା କରିପାରୁଛନ୍ତି ଏବଂ ପୂର୍ବରୁ ଯାହା କୋପରେସନ୍ ଡିପାର୍ଟମେଣ୍ଟର ସର୍କୁଲାର 2003 ସର୍କୁଲାର, 2010 ସର୍କୁଲାର, 2016 ସର୍କୁଲାର, ସବୁ ସର୍କୁଲାରକୁ ପୁରାପୁରି ଉଲ୍ଲଙ୍ଘନ କରାଯାଇଛି ଏବଂ ଉଲ୍ଲଙ୍ଘନ କରାଯାଇକରି ତାଙ୍କୁ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ ଦିଆଯାଇଛି ଏବଂ କୁହାଯାଇଛି ଆଗାମୀ ଦିନରେ ଯିଏ ଯିବ ସେ କ'ଣ କରିବ, ଆପ୍ରୁଭାଲ ନେବ। ଆପଣ ଦେଖନ୍ତୁ ଯେ ଏଭଳି ନିର୍ଦ୍ଦେଶନାମା ବୋଧେ ସରକାରୀ କଳରେ ମୁଁ ଭାବୁଛି ପ୍ରଥମ କଥା ଯେ ଗୋଟେ ପୋଷ୍ଟ ଫ୍ୟାକ୍ଟର ଆପ୍ରୁଭାଲ ଦେଇକରି କୁହାଯିବ ଯେ ଆଗାମୀ ଦିନରେ ଯିଏ ଯିବ ସେ ଆପ୍ରୁଭାଲ ନେବ, ତାମାନେ ଆପଣ ଦେଖନ୍ତୁ ଏମାନେ ପୁରାପୁରି ମିଶିକିରି ଚାଷୀଙ୍କର ପଇସାକୁ ଆତ୍ମସାତ କରିଛନ୍ତି ଏବଂ କାଳିଆ ଯୋଜନାରେ ଯେଉଁ ପଇସା ଆସିଥିଲା ସେ ପଇସାର ବି ଗୋଟେ ବଡ଼ ଘୋଟାଲା ହେଇଛି ବିଭିନ୍ନ ଜାଗାରେ ଏବଂ ଏ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଯେଉଁମାନେ ହେଉଛନ୍ତି ବିଭିନ୍ନ ଅଂଶରେ ଅଛନ୍ତି, ବିଭିନ୍ନ ଜିଲ୍ଲାରେ ଯେଉଁ ବ୍ୟାଙ୍କ ଅଛନ୍ତି ସେ ବ୍ୟାଙ୍କ ମାନେ ପୁରାପୁରି ଏ ଘୋଟାଲା ସହିତ ସମ୍ପୃକ୍ତ ଅଛନ୍ତି। ନିହାତି ବ୍ୟାଙ୍କ ମାନେ ଘୋଟାଲା ସହିତ ସମ୍ପୃକ୍ତ ଅଛନ୍ତି, ବିଭିନ୍ନ ସମୟରେ ଏ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ବି କୋଟି କୋଟି ଟଙ୍କାର କରପ୍ସନ୍ର ଚାର୍ଜେସ୍ ଆସିଛି। ବଡ଼ କଥା ହେଉଛି ଏ ଟଙ୍କା କାହାର, ଇଏ ହେଉଛି ଟିକସଦାତାଙ୍କ ଟଙ୍କା, ଚାଷୀଙ୍କ ପାଇଁ ଟଙ୍କା ଥିଲା, ଚାଷୀ ଋଣ ନେବେ କିନ୍ତୁ ମୌଜ କରିବା ପାଇଁ ଯିବେ, ବିଦେଶ ଭ୍ରମଣରେ ଯିବେ ଏବଂ ତାର ଭରଣ କରିବ ଷ୍ଟେଟ୍ କୋଅପରେଟିଭ୍ ବୋର୍ଡ, ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ। ଇଏ ତ ବଡ଼ ପ୍ରଶ୍ନ ଆସୁଛି, ଏଭଳି କାହିଁକି ନିଷ୍ପତ୍ତି ନିଆଗଲା? ଯେଉଁ ରେଜିଷ୍ଟ୍ରାର ତାଙ୍କର ଅବସର ପୂର୍ବରୁ ପାସ୍ କରିଦେଲେ ବିଲ୍କୁ, ସେ କେଉଁ ଆଧାରରେ ଏତେ 10 ସାଢ଼େ 10 ଟଙ୍କାକୁ ଆଧାରକୁ ବିଲ୍କୁ ପାସ୍ କଲେ? କାରଣ ଇଏ ତ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ଦାସ, ଆପଣଙ୍କ ପାଖକୁ ଆସିବି। ଏ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ହଉ ବା ଯେଉଁ କୋଅପରେଟିଭ୍ ବ୍ୟାଙ୍କର ସଭାପତି ନିର୍ବାଚିତ ହୁଅନ୍ତି ବା ସେ ଚୟନ ହୁଅନ୍ତି, ଏଇଟା ଗୋଟେ ଯେହେତୁ ଶାସକ ଦଳର ନେତା ବା ପାୱାରଫୁଲ୍ ନେତା, ଏଇଥିପାଇଁ ଏସବୁ ଜିନିଷ ହେଉଛି? ଆଜ୍ଞା ଦେଖନ୍ତୁ, କୋଟି କୋଟି ଟଙ୍କା ଚାଷୀ ନାଁରେ ବାଟମାରଣା ହେଇ ଚାଲୁଛି, ବାଟମାରଣା ସବୁ ବର୍ଷ ହେଇ ଚାଲୁଛି ସବୁ ବର୍ଷ। ଆପଣ ଦେଖିବେ ଏଠି ସାଧାରଣ ଚାଷୀଟିଏ ଧାନ ବିକ୍ରି କରିପାରୁନି, ସିଏ ନିର୍ବାଚିତ କରିଛି, ଆଜି ଏ ଯୋଉ ଡାଇରେକ୍ଟରଙ୍କୁ ସିଏ ନିର୍ବାଚିତ କରୁଛି, କିନ୍ତୁ ସୋସାଇଟିର ପ୍ରେସିଡେଣ୍ଟ ହେବେ ଯେତେବେଳେ, ସୋସାଇଟିର ଯେତେବେଳେ ପ୍ରେସିଡେଣ୍ଟ ବସିବେ ଏ ରାଜନୈତିକ ଲୋକଙ୍କୁ ନେଇ ବସିବେ। ଆଉ କାରଣ ଆପଣ ଦେଖିବେ ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ମଣ୍ଡିରେ ସରକାରୀ ଦଳ ଗୋଟେ ଗୋଟେ ଦଲାଲ ବସିଛନ୍ତି, ମୁଁ ସିଧା କଥା କହୁଛି ଦଲାଲ, ତା କାରଣ ଆମେ ଗ୍ରାସ ରୁଟ୍ରେ ଚାଷୀଙ୍କ ସାଙ୍ଗରେ କାମ କରୁଛୁ, ଚାଷୀଙ୍କ ସାଙ୍ଗରେ କାମ କରୁଛୁ। ଏଠି ଦେଖିବେ ମିଲର, ଏଆରସିଏସ, ସିଏସ୍ଓ ମାନେ ମଣ୍ଡି ମିଶିକି ଗୋଟେ ମିଲିଜୁଲି ଭଗତ ଚାଲିଛି, ଆଉ ଏହାର ସବୁଠୁ ବଡ ଶ୍ରେୟ ଯାଉଛି ସରକାରୀ ଦଳର ନେତାଙ୍କ ପାଖକୁ, ନେତା ଆଦିର ବଡ ଧରଣର ଚାନ୍ଦା ନେଉଛନ୍ତି। ଇଏ ହଉଛି ଗୋଟେ ସବୁଠୁ ବଡ଼ ଘୋଟାଲା ଚାଲିଛି। ସାର୍ କହୁଥିଲେ ପିଏମ୍ କିଷାନର କ୍ରେଡିଟ୍ କାର୍ଡ କଥା, ପିଏମ୍ କିଷାନ କଥା, ମୁଁ ଗୋଟେ କଥା ଖାଲି ମନେ ପକେଇବାକୁ ଚାହୁଁଛି ଦୁର୍ନୀତି କଥା ବେଳକୁ, ଆମ ମା ଭଉଣୀ କଣ ଏତେ ଶସ୍ତା ଏ ଚାଷୀର? ଯଦି ଚାଉଳ ଟିକେ ନେଇଯାଇଥିଲେ ବୋଲି ଆପଣ ତାକୁ ରାତି ଅଧିଆ ନେଇକିରି ଥାନାରେ ବସାଉଛନ୍ତି। ନବୀନ ପଟ୍ଟନାୟକଙ୍କର ଏ ଯୋଉ ନୀତି ଏବଂ ଆଦର୍ଶ, ଯୋଉ ନୀତି ଏବଂ ଆଦର୍ଶ ଯୋଉ ଦେଖଉଛନ୍ତି, 22 ଯୋଉ ଶାସନ, ଆମେ କରପ୍ଟର ନେତାଙ୍କୁ ବିଦା କରିଦଉଛୁ, ଆମେ ନୂଆ ପିଲାଙ୍କୁ ବସେଇଛୁ, ବୟସ୍କ ଲୋକଙ୍କୁ ବିଦା, ଏ ଯୋଉ ଦେଖଉଛନ୍ତି, ମୋ ମା ଭଉଣୀକୁ ଆପଣ ନେଇ ଥାନାରେ ବସେଇଲେ କଣ ପାଇଁ? ନା ଚାଉଳ ଗଣ୍ଡେ ନେଇଯାଇଥିଲେ ବୋଲି, ଅଯୋଗ୍ୟ ରାସନ କାର୍ଡ ଧାରୀ, ଆଜି ହେଲେ ଅଯୋଗ୍ୟ କାଳିଆ,
ଆପଣ ସତ କହିଲେ ଏଗୁଡା ସବୁ ଅଯୋଗ୍ୟ ରାସନ କାର୍ଡ ଧାରୀ, ଅଯୋଗ୍ୟ କାଳିଆ ଧାରୀ, ନା ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ନା ଅଯୋଗ୍ୟ ଅଫିସର? ଯଦି ଆପଣ ସତରେ ସଚୋଟ, ଆଗ ଅଫିସରଙ୍କୁ ନିଲମ୍ବିତ କରିଥାନ୍ତେ। କାହିଁକି ସରକାରୀ ଚାକିରିଆ ଦରମା ପାଇଲେ କାଳିଆ ଯୋଜନା? କାହିଁକି ଛୋଟ ପିଲାଙ୍କୁ ଦିଆହେଇଛି କାଳିଆ ଯୋଜନା? ଆପଣ କରିଥାନ୍ତେ। ଆଜି ଏ ଯୋଉ ମଣ୍ଡି କଥା ପଡିଛି, ଏ ଯୋଉ ସୋସାଇଟିର କଥା ପଡିଛି, ଗୋଟିଏ ଆଜ୍ଞା ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଏ ଟୁ ଜେଡ୍ ଏଠି କରପ୍ସନ୍, ଏ ଟୁ ଜେଡ୍। ଲୋକ ପାଟି ଫିଟେଇ ପାରିବେନି, ଗୁଣ୍ଡା ରାଜ ଚାଲିଛି ପ୍ରତ୍ୟେକ ମଣ୍ଡିରେ। ଆଜ୍ଞା ଆପଣ ନିଜେ ବି ଆପଣଙ୍କର ଟିମ୍ କି ପଠାନ୍ତୁ, ପ୍ରତ୍ୟେକ ମଣ୍ଡିରେ ଶାସକ ଦଳ ଲୋକ ଚେୟାର ପକେଇ ବସି, ୟା ଧାନ କିଣା ହବ, ତା ଧାନ କିଣା ହବନି। କାଇଁ ତମେ କାଇଁ ଯାଇଥିଲ ତାଙ୍କ ବିଲରେ ତଳି ରହିବା ପାଇଁ? ସେ କୋଉଠି ମଣ୍ଡି ଖଳାରୁ ହଳା ଚୋରି କରି ନେଇଯାଇଛି, ତା ଧାନ ବିକ୍ରି ହେଇପାରିବନି? ଆପଣ କିଏ କହିବା ପାଇଁ? ଆଜି ଦେଖନ୍ତୁ ଅଖା ପଇସା ମିଳୁନି, ଆଜି ଦେଖନ୍ତୁ ମଣ୍ଡିରେ କଣ। ମୁଁ ଆସିବି ସୁତ ଦାସ, ସୁତ ପଣ୍ଡା ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, ସୁତ ଚନ୍ଦ୍ରଶେଖର ପଣ୍ଡା। ପ୍ରକୃତରେ ଏମାନେ ଚାଷୀଙ୍କ ପଇସାରେ ଯାଇକି ବୁଲିଛନ୍ତି, ଅନୁମତି ନେଇନାହାନ୍ତି, କିନ୍ତୁ ଏବେ ତାଙ୍କ ବିରୋଧରେ ତ କାର୍ଯ୍ୟାନୁଷ୍ଠାନ ହେବା କଥା, ଓଲଟା ତାଙ୍କ ବିଲ୍କୁ ପାସ୍ କରି ଦିଆଯାଇଛି, ୟାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହେଇପାରେ? ମୁଁ ସେଇଥିପାଇଁ କହୁଥିଲି ଯେ ପ୍ରକୃତରେ ଯୋଉ ସମବାୟ ବ୍ୟାଙ୍କର ଯୋଉ ଘୋଟାଲା ହେଇଛି, ଏ ଘୋଟାଲା ପ୍ରକୃତରେ ଏମାନଙ୍କର ନା ସଭାପତିଙ୍କର ନିର୍ଦ୍ଦେଶକଙ୍କର, କିନ୍ତୁ ପ୍ରକୃତରେ ମୁଁ ତ କାହିଁ ସନ୍ଦେହ କରିବାରେ ନିଜକୁ ନିଜେ ଭୁଲ କହୁନାହିଁ ଯେ ଏଇ ଟଙ୍କା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକ୍ରମରେ ଲାଗିଅଛି। ଏଣୁ ରାତାର ଜଣେ ରିଟାର୍ଡ ହବ, ଗୋଟେ ଅଧିକାରୀ ରିଟାର୍ଡ କରିବେ ଯଦି ମାସର ଲାଷ୍ଟ ସମୟକୁ ସେ 8-10 ଦିନ ଆଗରୁ ସାଇନ୍ କରିଲେ, ମାନେ କେତେ ପ୍ରେସର ହେଇଛି ଯେ ଜଣେ ସାଇନ୍ କରିବ 2019 ବିଲ୍କୁ 2020 ଜଣେ ସାଇନ୍ କରୁଛି। ତ ମୁଁ ଆପଣଙ୍କର ମାଧ୍ୟମରେ ଦାବି କରୁଛି ଯେ ଏହାର ସମବାୟ ବ୍ୟାଙ୍କକୁ CBI ତଦନ୍ତ ଅନ୍ତର୍ଭୁକ୍ତ କରାଯାଉ। ନିହାତି ସୁକ୍ତ ନନ୍ଦ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେହେତୁ ସଭାପତି ଶାସକ ଦଳର ସେଇଥିପାଇଁ ଏଭଳି ବିଲ୍ ପାସ୍ କରେଇ ନେଇଗଲେ। ଶୁଣନ୍ତୁ, କେବଳ ଶାସକ ଦଳର ସଭାପତି ନୁହନ୍ତି, ବିଭିନ୍ନ ଜାଗାରେ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ବିଧାୟକଙ୍କର ବନ୍ଧୁ ବାନ୍ଧବ, ସେମାନେ ସବୁ ଷ୍ଟେଟ୍ କୋପରେଟିଭ୍ର ଯେଉଁ ଡିଷ୍ଟ୍ରିକ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ମିଲି ଭଗତ ଭାବରେ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ଇଏ ଗୋଟେ 10 ଲକ୍ଷ ଟଙ୍କା କାଗଜପତ୍ର ମିଳିଛି, କିନ୍ତୁ ଏମାନେ କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି, ଚାଷୀଙ୍କ ନାଁରେ ଜାଲି କାର୍ଡ଼ କରିଛନ୍ତି ଏବଂ ଜାଲି କାଳିଆ ଯୋଜନାରେ ପଇସା ଟ୍ରାନ୍ସଫର୍ କରିଛନ୍ତି। ଏମାନେ ସବୁ ବିଭିନ୍ନ ଜିଲ୍ଲା ସ୍ତରରେ ଯେଉଁମାନେ ଅଛନ୍ତି ବିଧାୟକ, ବିଧାୟକଙ୍କର ସମ୍ପର୍କୀୟ, ସେମାନେ ସବୁ ବ୍ୟାଙ୍କରେ ସଭାପତି ହେଇଛନ୍ତି, ଏବଂ ସେ ପଇସାକୁ ଯାହା ଆପଣଙ୍କର ଚାଷୀ ନେତା କହୁଥିଲେ ତାକୁ ରାଜନୈତିକ କାର୍ଯ୍ୟକ୍ରମରେ ବିନିଯୋଗ କରାଯାଇଛି। ଇଏ ଗୋଟେ ବଡ଼ ଦୁର୍ନୀତି, ଏ ଦୁର୍ନୀତିର ତଦନ୍ତ ନିହାତି ହେବା ଦରକାର, ଏବଂ ଲୋକାୟୁକ୍ତ ନିଶ୍ଚିତ ରୂପେ ଏହାର ତଦନ୍ତ କରୁଛନ୍ତି, ଏବଂ ଯେଉଁ ଅଫିସରମାନେ ଏଭଳି ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି ସେମାନଙ୍କର ପେନ୍ସନ୍ ବନ୍ଦ କରିବା ଦରକାର, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ନିହାତି ଶ୍ରୀଯୁକ୍ତ ଦାସ, ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି, ଇଏ ଗୋଟେ ବଡ଼ ଦୁର୍ନୀତି, ଆଉ ନବନିର୍ମାଣ କୃଷକ ସଂଗଠନ ଏହି ଦୁର୍ନୀତି ପ୍ରସଙ୍ଗରେ ଜୋରଦାର କରିବ ନିଜ ପ୍ରତିବାଦକୁ। କୃଷକ ସଂଗଠନ ପ୍ରତ୍ୟେକ ସମୟରେ ଚାଷୀଙ୍କ ସହିତ ଠିଆ ହେଇଛି, ଯେକୌଣସି ଇସ୍ୟୁ ଆଜି ଇସ୍ୟୁ ଉତ୍ଥାପନ ହେଇଛି, ନିଶ୍ଚିତ ଭାବରେ ଆମେ ଡିମାଣ୍ଡ କରୁଛୁ ଯେ ଏହାର ଯଦି ସରକାରଙ୍କର ସତ୍ସାହସ ଅଛି, ଇଏ ପୁରା ସମବାୟ ବ୍ୟାଙ୍କର ଏ ଯୋଉ ଦୁର୍ନୀତି, ୟାକୁ ସମବାୟ ବ୍ୟାଙ୍କର ଦୁର୍ନୀତିକୁ ପୁରା CBIକୁ ହସ୍ତାନ୍ତର କରାଯାଉ ଯଦି ସତ୍ସାହସ ଅଛି। ନହେଲେ ପ୍ରତ୍ୟେକ ଆପଣଙ୍କର ଅଫିସରକୁ କାଲି ଅଫିସକୁ ଆମେ ବନ୍ଦ କରିବୁ। ଆପଣ ଜାଣିଥିବେ ଯାଜପୁରରେ ଆରମ୍ଭ କରିସାରିଲୁଣୁ, କାଲି ବିଞ୍ଝାରପୁର ସୋସାଇଟିକି ଆମେ ଚାବି ପକେଇଥିଲୁ, ଜିଲ୍ଲାପାଳ ଅଫିସ କି ଚାବି ପକେଇଥିଲୁ 8 ଦିନ ତଳେ। ଆଗାମୀ ଦିନେ ଭୟଙ୍କର ଲଢେଇ ହବାକୁ ଯାଉଛି, ଭୟଙ୍କର ଲଢେଇ ହବ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପଣ୍ଡା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ପଶ୍ଚିମ ଓଡ଼ିଶାରେ ବି ଏହାର ପ୍ରତିବାଦ ହବ, କାରଣ ଇଏ ତ କେବଳ ଏତିକି ସାମ୍ନାକୁ ଆସିଛି, ଆହୁରି ବଡ ବଡ କରପ୍ସନ୍ ବି ରହିଛି କୋଅପରେଟିଭ ବ୍ୟାଙ୍କର। ନା, ଏଟା ତ ନମୁନା, ଆପଣ 10 ଲକ୍ଷ ଟଙ୍କାର ଗୋଟେ ନମୁନା କରୁଛନ୍ତି, ତ ଏଥିରେ ଯୋଉ ମୁଁ କହୁଛି ଯେ ଓଡ଼ିଶା ସରକାରଙ୍କର ସତ୍ସାହସ ଯଦି ଅଛି ସେ ତ କେବେ ବି କରିବେ ନାହିଁ, କିନ୍ତୁ ଯଦି ଗଣମାଧ୍ୟମରେ ଏହାକୁ କି ଚାଷୀମାନେ ଆନ୍ଦୋଳନ କରୁଛନ୍ତି କି କୌଣସି ବୁଦ୍ଧିଜୀବୀ ଆନ୍ଦୋଳନ କରୁଛନ୍ତି,
ଏ ସରକାର ନିଶ୍ଚିତ ଭାବରେ କମିଶନ ନିଶ୍ଚିତ ଭାବରେ ବସେଇ ଦେବେ, କିନ୍ତୁ ମୋର ଦୃଢ ଦାବି ପଶ୍ଚିମ ଓଡିଶାରେ ବି ଏହା ଉପରେ ଆମେ ସଂଗଠନ ତରଫରୁ ତର୍ଜମା କରିବୁ। ନିଶ୍ଚିତ ଭାବରେ ପଶ୍ଚିମ ଓଡିଶାରେ ବି ଆନ୍ଦୋଳନ ହେଇପାରେ, ଏଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଆମର ଦାବି ସରକାର सीबीआई तदंत हौ ए स्काम रो कोऑपरेटिव बैंक स्काम रो सीबीआई तदंत डिमांड होउची। बहुत बहुत धन्यवाद सुक्त सुब्रत नंद, सुक्त दुर्गा प्रसाद दास एवं सुक्त चंद्रशेखर पंडा। बड़ कथा हेउची चासी को पैसा रे ये मौज हेची, मौज करिसंती एवं जाइचंती विदेश भ्रमण रे। ए टंका कहार, ए टंका हाउची टिकस दातांको टंका, ए टंका चासी को पई। जदी ए भली खर्च करिसंती तो तांको विरोध रे तो एक्शन हबा कथा, किंतु ଯିଏ ରେଜିଷ୍ଟ୍ରାର ଅଛନ୍ତି 2020ରେ ସେ ତାକୁ ପାସ୍ କରାଇ ଦେଇଛନ୍ତି, ଅର୍ଥାତ୍ ତାଙ୍କୁ 10 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇ ଦେଇଛନ୍ତି। ତ ଏଇ ଯେଉଁ ମିଲିଭଗତର କରପ୍ସନ୍ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଆଜିର ଡିବେଟ୍କୁ ଏଇଠି ରଖୁଛି, ନମସ୍କାର।